ଆଜି ରାଜସ୍ୱ ବିଭାଗ ତରଫରୁ ବିଭିନ୍ନ ବିଭାଗର ପ୍ରିନ୍ସିପାଲ୍ ସେକ୍ରେଟାରୀମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ପ୍ରଥମତଃ, ଯେଉଁମାନେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଦିନେ ଅଧେ ଭିତରେ ଆମେ ସ୍କୁଲକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ଯିବ ଦିନେ ଅଧେ ଭିତରେ। ଗୁଡ଼ିଏ ଜିଲ୍ଲାରୁ ହିଟ୍ ଷ୍ଟ୍ରୋକ୍ର ମଧ୍ୟ ଖବର ଆସୁଛି। କିନ୍ତୁ ଯେଉଁମାନେ ହିଟ୍ ଷ୍ଟ୍ରୋକ୍ରେ ପ୍ରଭାବିତ ହୋଇଛନ୍ତି, ସେ ସମସ୍ତେ ଗୋଟେ ପରେ ଗୋଟେ ଡିସଚାର୍ଜ ହେବାଟା ମଧ୍ୟ ଆରମ୍ଭ କଲେଣି। ଏଇଟା ଏକ ସାମୟିକ ପ୍ରକ୍ରିୟା। ସିଧା ସମସ୍ତେ ଯେଉଁମାନେ ଘରୁ ବାହାରୁଛନ୍ତି, ପିଇବା ପାଣି ନେଇକରି ବାହାରନ୍ତୁ, ଘୋଳ ଦହି ପାଣି ନେଇକରି ବାହାରନ୍ତୁ, ଓଆରଏସ୍ ପ୍ୟାକେଟ୍ ନେଇକରି ବାହାରନ୍ତୁ ଓ କଳା ଚଷମା ପିନ୍ଧିକରି ବାହାରିଲେ ଆହୁରି ଉତ୍ତମ। ମୁଣ୍ଡରେ ଓଦା କପଡ଼ା ମଧ୍ୟ ନେଇକରି ବାହାରନ୍ତୁ। ଇଏ ଖରା ଯେଉଁଭଳି ଭାବରେ ତାପମାନ ବଢ଼ୁଛି ଏବଂ ସାରା ବିଶ୍ୱରେ ଜଳବାୟୁ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେବା ପାଇଁ ଯାଉଛି, ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ବୟସ୍କ ଲୋକ 10ଟା 11ଟା ପରେ ଆଦୌ ଘରୁ ବାହାରନ୍ତୁ ନାହିଁ। ଛୁଆମାନଙ୍କୁ ମଧ୍ୟ ବାହାରକୁ ବାହାରିବା ପାଇଁ ବାରଣ କରନ୍ତୁ।